ଗ୍ରନ୍ଥଧାରଣରୁ ଦ୍ୱାରକା ଡୁବି ରହୁଥିଲା, ତଥାପି ଶ୍ରୀକୃଷ୍ଣ କାହିଁକି ହସୁଥିଲେ? ନମସ୍କାର ବନ୍ଧୁଗଣ, ଆଜି ଆମେ ଏକ ଅତ୍ୟନ୍ତ ରହସ୍ୟମୟ ଘଟଣା ବିଷୟରେ ଜାଣିବା। ଦ୍ୱାରକା ନଗରୀ ସମୁଦ୍ରରେ ଡୁବିବାକୁ ଯାଉଥିଲା। ଯାଦବ ବଂଶର ଶେଷ ସମୟ ଆସି ପହଞ୍ଚିଥିଲା, ତଥାପି ଭଗବାନ ଶ୍ରୀକୃଷ୍ଣଙ୍କ ମୁହଁରେ ଦୁଃଖ ନଥିଲା। ସେ ମୃଦୁ ହସ ହସୁଥିଲେ। ଏହାର ପଛରେ କ'ଣ ରହସ୍ୟ ଥିଲା? ଆସନ୍ତୁ ଜାଣିବା। ମହାଭାରତ ଯୁଦ୍ଧ ଶେଷ ହେବା ପରେ ଦ୍ୱାରକାରେ ଯାଦବମାନେ ବହୁତ ଶକ୍ତିଶାଳୀ ହୋଇଯାଇଥିଲେ। ଧନ, ଐଶ୍ୱର୍ଯ୍ୟ ଏବଂ ଶକ୍ତିର ଅହଙ୍କାର ତାଙ୍କ ମନରେ ବଢ଼ିବାକୁ ଲାଗିଲା। ଭଗବାନ ଶ୍ରୀକୃଷ୍ଣ ଜାଣୁଥିଲେ ଯେ ଯେତେବେଳେ ଅହଙ୍କାର ବଢ଼େ, ବିନାଶ ନିଶ୍ଚିତ ହୁଏ। ଏକ ଦିନ କିଛି ଯାଦବ ଯୁବକ ଋଷିମାନଙ୍କ ସହ ମଜାକ କଲେ। ସେମାନେ ଶାମ୍ବଙ୍କୁ ନାରୀ ବେଶରେ ସଜାଇ ଋଷିମାନଙ୍କୁ ପଚାରିଲେ, ହେ ମୁନିବର, ଏହି ନାରୀ ପୁଅ ଜନ୍ମ ଦେବ କି ଝିଅ? ଋଷିମାନେ ତାଙ୍କ ଅପମାନ ବୁଝିପାରିଲେ। ସେମାନେ କ୍ରୋଧିତ ହୋଇ ଶାପ ଦେଲେ, ଏହି ବ୍ୟକ୍ତିର ଗର୍ଭରୁ ଏକ ଲୁହାର ମୂଷକଲ ଜନ୍ମ ନେବ, ଯାହା ଯାଦବ ବଂଶର ସମ୍ପୂର୍ଣ୍ଣ ବିନାଶର କାରଣ ହେବ। ଶାପ ସତ୍ୟ ହେଲା। ସେହି ମୂଷଳରୁ ଶେଷରେ ଯାଦବ ବଂଶର ବିନାଶ ଘଟିଲା। ଶ୍ରୀକୃଷ୍ଣ ସବୁ ଦେଖୁଥିଲେ। ସେ ଚାହିଁଲେ ସବୁ କିଛି ବଦଳାଇ ପାରୁଥିଲେ, କିନ୍ତୁ ସେ ଜାଣିଥିଲେ ଯେ ଏହା ଈଶ୍ୱରୀୟ ଯୋଜନାର ଏକ ଅଂଶ। ସମୟ ବିତିଗଲା। ଯାଦବମାନଙ୍କ ମଧ୍ୟରେ କଳହ ଆରମ୍ଭ ହେଲା। ନିଜ ନିଜ ଲୋକ ପରସ୍ପର ସହ ଯୁଦ୍ଧ କରିବାକୁ ଲାଗିଲେ। ଶେଷରେ ଯାଦବ ବଂଶ ପ୍ରାୟ ସମାପ୍ତ ହୋଇଗଲା। ତାପରେ ଶ୍ରୀକୃଷ୍ଣ ଜାଣିଲେ ଯେ ପୃଥିବୀରେ ତାଙ୍କ ଲୀଳା ସମାପ୍ତ ହେବାର ସମୟ ଆସିଯାଇଛି। ଦ୍ୱାରକା ନଗରୀ ମଧ୍ୟ ସମୁଦ୍ରରେ ଲୀନ ହେବାକୁ ଥିଲା। ଲୋକମାନେ ଭୟଭୀତ ହୋଇ ପଡ଼ିଲେ। ସବୁକିଛି ନଷ୍ଟ ହେବାକୁ ଯାଉଥିଲା, କିନ୍ତୁ ସେହି ସମୟରେ ଶ୍ରୀକୃଷ୍ଣ ଶାନ୍ତ ଥିଲେ। ତାଙ୍କ ମୁହଁରେ ଥିଲା ଏକ ଦିବ୍ୟ ହସ। ଏହି ହସର କାରଣ କ'ଣ ଥିଲା? ପ୍ରେମାନନ୍ଦ ମହାରାଜଙ୍କ ବାଣୀ ଅନୁଯାୟୀ ଭଗବାନ ଜାଣୁଥିଲେ ଯେ ଏହି ସଂସାରରେ କୌଣସି ବସ୍ତୁ ସ୍ଥାୟୀ ନୁହେଁ। ଯାହା ଆସିଛି ତାହା ଦିନେ ନା ଦିନେ ଯିବ। ଦ୍ୱାରକା ମଧ୍ୟ ଏକ ଦିନ ଗଢ଼ା ଯାଇଥିଲା, ତେଣୁ ତାହାର ଅନ୍ତ ମଧ୍ୟ ନିଶ୍ଚିତ ଥିଲା। ଆମେ ମଣିଷମାନେ ଘର, ଧନ, ସମ୍ପତ୍ତି, ସମ୍ପର୍କ ଏବଂ ପଦବୀକୁ ନିଜର ବୋଲି ଭାବୁଥାଉ, କିନ୍ତୁ ଭଗବାନ ଜାଣନ୍ତି ଯେ ଏସବୁ କେବଳ କିଛି ସମୟ ପାଇଁ ମିଳିଥିବା ଉପହାର। ଯେତେବେଳେ ସମୟ ପୂରା ହୁଏ, ସବୁ କିଛି ଛାଡ଼ି ଯିବାକୁ ପଡ଼େ। ଶ୍ରୀକୃଷ୍ଣ ଏହି ସତ୍ୟକୁ ଜାଣୁଥିଲେ। ସେଥିପାଇଁ ଦ୍ୱାରକା ଡୁବୁଥିଲା ବା ଦେଖି ମଧ୍ୟ ସେ ଦୁଃଖୀ ହେଲେ ନାହିଁ। ସେ ହସୁଥିଲେ, କାରଣ ତାଙ୍କୁ ଜଣାଥିଲା ଯେ ଆତ୍ମା କେବେ ନଷ୍ଟ ହୁଏ ନାହିଁ। କେବଳ ଶରୀର ଏବଂ ଭୌତିକ ବସ୍ତୁମାନଙ୍କର ପରିବର୍ତ୍ତନ ହୁଏ। ଭଗବଦ୍ ଗୀତାରେ ମଧ୍ୟ ଶ୍ରୀକୃଷ୍ଣ କହିଛନ୍ତି ଯେ ଆତ୍ମା ନ ଜନ୍ମ ନେଇଥାଏ, ନ ମୃତ୍ୟୁ ବରଣ କରେ। ଏହି ଜ୍ଞାନ ଯାହାଙ୍କ ପାଖରେ ଥାଏ, ସେ କେବେ ବିପଦରେ ଭାଙ୍ଗି ପଡ଼ନ୍ତି ନାହିଁ। ଆଉ ଏକ କାରଣ ମଧ୍ୟ ଥିଲା। ଶ୍ରୀକୃଷ୍ଣ ତାଙ୍କ ପୃଥିବୀ ଲୀଳାକୁ ସମାପ୍ତ କରୁଥିଲେ। ଯେପରି ଏକ ମହାନ ନାଟକ ଶେଷ ହେଲେ ଅଭିନେତା ହସି ମଞ୍ଚ ଛାଡ଼ନ୍ତି, ସେହିପରି ଭଗବାନ ମଧ୍ୟ ନିଜ କାର୍ଯ୍ୟ ସମାପ୍ତ କରି ହସୁଥିଲେ। ସେ ପୃଥିବୀରେ ଧର୍ମ ସ୍ଥାପନା କରିଥିଲେ, ଅଧର୍ମର ବିନାଶ କରିଥିଲେ, ଭକ୍ତମାନଙ୍କୁ ମାର୍ଗ ଦେଖାଇଥିଲେ। ତାଙ୍କ କାର୍ଯ୍ୟ ପୂର୍ଣ୍ଣ ହୋଇଯାଇଥିଲା। ସେଥିପାଇଁ ତାଙ୍କ ହସ ଥିଲା ସନ୍ତୋଷର ହସ।
ବନ୍ଧୁଗଣ, ଏହି କଥା ଆମକୁ ଏକ ବଡ଼ ଶିକ୍ଷା ଦେଇଥାଏ। ଜୀବନରେ ଯେତେବେଳେ କିଛି ହରାଇଯାଏ, ଯେତେବେଳେ ସମସ୍ୟା ଆସେ, ସେତେବେଳେ ଆମେ ଭାଙ୍ଗି ପଡ଼ିବ ଉଚିତ ନୁହେଁ। ଆଜି ଯାହା ଅଛି କାଲି ନ ଥାଇପାରେ, କିନ୍ତୁ ଭଗବାନଙ୍କ ନାମ, ଭକ୍ତି ଏବଂ ଆତ୍ମାର ସତ୍ୟ କେବେ ନଷ୍ଟ ହୁଏ ନାହିଁ। ଯଦି ଆମେ ଶ୍ରୀକୃଷ୍ଣଙ୍କ ପରି ଜୀବନର ସତ୍ୟକୁ ବୁଝିପାରିବା, ତେବେ ବିପଦ ମଧ୍ୟରେ ମଧ୍ୟ ହସିବା ଶିଖିଯିବା। ସେଥିପାଇଁ ଶ୍ରୀକୃଷ୍ଣ ଦ୍ୱାରକା ଡୁବୁଥିବା ସମୟରେ ମଧ୍ୟ ହସୁଥିଲେ, କାରଣ ସେ ଜାଣୁଥିଲେ ଯାହା ନଷ୍ଟ ହୁଏ ତାହା ମାୟା, ଆଉ ଯାହା ଶାଶ୍ୱତ ସେହି ହେଉଛି ପରମାତ୍ମା। ଜୟ ଶ୍ରୀକୃଷ୍ଣ। ରାଧେ ରାଧେ।